2010 ମସିହାରେ ଆମ ଭାରତରେ ବିଲଗେଟ୍ଙ୍କର କମ୍ପାନୀ ଗୋଟେ ସର୍ଭେ କରିଥିଲା ସେ HPV ଉପରେ। ବିଲଗେଟ୍ ତ ଆପଣମାନେ ଜାଣିଛନ୍ତି, କେଡ଼େ ନାମୀ ଦାମୀ ନାମ। ତାଙ୍କର ଯେଉଁ ସର୍ଭେ ହେଇଥିଲା 7 ଜଣ ଆଦିବାସୀ ମହିଳାଙ୍କ ଉପରେ। ଆଉ ଦୁଃଖର କଥା କି ଯେଉଁ 7 ଜଣ ଆଦିବାସୀ ମହିଳାଙ୍କ ଉପରେ ହୋଇଥିଲା, ସେ 7 ଜଣଙ୍କର ମୃତ୍ୟୁ ଘଟିଥିଲା। ଆଉ ଯେତେବେଳେ ଏହାକୁ ଇନଭେଷ୍ଟିଗେସନ୍ କରାଗଲା କି ଜଣାପଡ଼ିଲା କାହାର ମ୍ୟାଲେରିଆରେ କି କାହାର ଜ୍ୱରରେ, ଏଇଭଳି ଭାବେ ଗୋଟେ ଗୋଟେ କାରଣ ବାହାରିଥିଲା। ତ ଏଇ ଭ୍ୟାକ୍ସିନ୍ ଯେହେତୁ ଆମ ଭାରତରେ ମାନେ ଗୋଟେ ଟୀକାକୁ କରିବା ପାଇଁ କିମ୍ବା ତାକୁ ଲୋକମାନଙ୍କୁ ଆଣିବା ପାଇଁ ହେଲେ 10 ବର୍ଷ ଲାଗିଥାଏ, ଯେଉଁଟା 2010ରେ ହେଇଥିଲା, ଏବେ ବର୍ତ୍ତମାନ 2026ରେ ହେଲାଣି। ଆପଣମାନଙ୍କ ଇଚ୍ଛା, ଆପଣ ଟୀକା ନେବେ କି ନ ନେବେ। କିନ୍ତୁ ଯେହେତୁ ଆମେ ଗୋଟେ ନାଗରିକ ହିସାବରେ ଆମେ ଟୀକା ଗ୍ରହଣ କରିଦେବା ଭଲ। କିନ୍ତୁ ମନେ ରଖନ୍ତୁ, କୋଭିଡ଼ ଭଳି ଆର ଦୁଇ ପ୍ରକାର, ମାନେ ଧନୀ ଗରିବ, କୋଭ୍ୟାକ୍ସିନ୍ କୋଭିସିଲ୍ଡ ଭଳି କୌଣସି ନ ହଉ, ସବୁ ଲୋକ ସମାନ ଭାବରେ ଟୀକା ଗ୍ରହଣ କରନ୍ତୁ। ଆଉ ଏଇଭଳି ଅନେକ ତଥ୍ୟ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।